ଦିନଙ୍କର ହେବ ଗଣନା। ବିଏମ୍ସି କରିବ କୁକୁର ଗଣନା। ଛ ମାସ ମଧ୍ୟରେ ଗଣନା ଶେଷ ହେବ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବ କୁକୁର ଗଣନା। ଚୟନ ପରେ ଛ ମାସ ମଧ୍ୟରେ ଗଣନା ଶେଷ ହେବ। ଏଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଜରିଆରେ ସଂସ୍ଥା ଚୟନ କରାଯିବ। ବିଏମ୍ସି କରିବ କୁକୁର ଗଣନା। କେତେ କୁକୁର ଆଗରୁ ଥିଲେ, ଏବେ କେତେ କୁକୁର ଅଛନ୍ତି, ତାର ସବୁ ଗଣନା କରିବ ବିଏମ୍ସି। ଏଥିରେ ଉଭୟ ବୁଲା ଓ ପୋଷା କୁକୁରଙ୍କୁ ଅନ୍ତର୍ଭୁକ୍ତ କରାଯିବ। ପୂର୍ବରୁ କେବଳ ଆକଳନ ଓ ଅନୁମାନରେ ସଂଖ୍ୟା ହିସାବ କରାଯାଉଥିବା ବେଳେ ଏବେ ଗୋଟି ଗୋଟି କରି କୁକୁରଙ୍କୁ ଗଣନା କରାଯିବ। ନିର୍ଦ୍ଦିଷ୍ଟ ସଂଖ୍ୟା ଜଣାପଡ଼ିଲେ ସେମାନଙ୍କର ବନ୍ଧ୍ୟାକରଣ ସହ ଅନ୍ୟାନ୍ୟ ଯୋଜନା କରିବାକୁ ସହଜ ହେବ ବୋଲି ବିଏମ୍ସି କହିଛି। ଏହାଦ୍ୱାରା ପୋଷା କୁକୁରଙ୍କ ପାଇଁ ଜାରି ହେବାକୁ ଯାଉଥିବା ନିୟମ କଡ଼ାକଡ଼ି କରିବାକୁ ବି ସହଜ ହେବ। ବିଏମ୍ସି ହିସାବ ମୁତାବକ ପ୍ରତି ଲକ୍ଷେ ଲୋକ ଅନୁପାତରେ 3000 କୁକୁର ରୁହନ୍ତି। 2011 ଜନଗଣନା ଅନୁସାରେ ଭୁବନେଶ୍ୱରରେ ଜନସଂଖ୍ୟା 8,43,000 ଥିଲା। ଏହାପରେ ଆଉ ଗଣନା ହୋଇନାହିଁ। ଆକଳନ ଅନୁସାରେ ଏବେ ଭୁବନେଶ୍ୱରରେ ଲୋକ ସଂଖ୍ୟା 1,400,000 ଅତିକ୍ରମ କରିଛି। ଏଣୁ ଏହି ହିସାବରେ କୁକୁରଙ୍କ ସଂଖ୍ୟା 42,000 ହୋଇଥିବ ବୋଲି ଆକଳନ କରାଯାଉଛି। ପୂର୍ବରୁ ମାସକୁ ପ୍ରାୟ 200 କୁକୁରଙ୍କ ଅପରେସନ୍ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ହେଲେ ସର୍ବାଧିକ 100 କୁକୁରଙ୍କୁ ହୋଇପାରୁଥିଲା। ବର୍ଷକୁ 1200 କୁକୁର ବନ୍ଧ୍ୟାକରଣ ହୋଇପାରୁଥିଲା, କିନ୍ତୁ ବର୍ଷକୁ ପ୍ରାୟ 3000 କୁକୁର ଛୁଆ ଜନ୍ମ ହେଉଥିଲେ, ଫଳରେ ଏହି ଯୋଜନା ଫେଲ୍ ମାରିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସତେଜ ସକାଳରେ ଖବରକାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତାମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ ପ୍ରତିଦିନ ସକାଳ 8:00।